ଗ୍ରାମ ପଞ୍ଚାୟତର ମହାଦୁର୍ନୀତି ସମ୍ପର୍କରେ ବିଡିଓଙ୍କୁ ଦାବିପତ୍ର ପ୍ରଦାନ। ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ଅନ୍ତର୍ଗତ ବଡ଼ାସ ଗ୍ରାମ ପଞ୍ଚାୟତର ବିଭିନ୍ନ ଦୁର୍ନୀତି ସମ୍ପର୍କରେ ବାଲିଆପାଳ ବିଡିଓଙ୍କୁ ଭେଟି ଏକ ଦାବିପତ୍ର ପ୍ରଦାନ କରିଛନ୍ତି ପଞ୍ଚାୟତବାସୀ ଓ ଯୁବନେତା ଧୂଳିଆ ଦେ। ଧୂଳିଆ ଦେ ଗତ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ବେଶ୍ ଚର୍ଚ୍ଚାରେ ଥିଲେ। କିନ୍ତୁ ସେ ଅଳ୍ପ ସଂଖ୍ୟା ଭୋଟରେ ହାରିଯାଇଛନ୍ତି ସତ, କିନ୍ତୁ ତାଙ୍କର ଜନସେବା କରିବା ମନୋବଳ ଦୃଢ଼ ରହିଛି। ବଡ଼ାସ ଗ୍ରାମ ପଞ୍ଚାୟତର ବୃଦ୍ଧ ମଉସା ମାଉସୀ ଓ ଯେଉଁମାନେ ଦିବ୍ୟାଙ୍ଗ ଭତ୍ତା ପାଉଛନ୍ତି, ସେମାନେ କିପରି ପଞ୍ଚାୟତ ଅଫିସ ଯାଇ ନ ଯାଇ ଘରେ ପାଇପାରିବେ, ସେ ସମ୍ପର୍କରେ ଗାଁ ଗାଁ ବୁଲି ଲୋକଙ୍କ ସହିତ ଆଲୋଚନା କରୁଛନ୍ତି। ତା ସହିତ ଗ୍ରାମ ପଞ୍ଚାୟତରେ ଥିବା ବିଭିନ୍ନ ପୋଖରୀର କିପରି ପୁନରୁଦ୍ଧାର ହୋଇପାରିବ, ସେଥିପ୍ରତି ମଧ୍ୟ ନିଜ ଉଦ୍ୟମ ଓ 2ଟି ଏନ୍ଜିଓ ସଂସ୍ଥାକୁ ନେଇ 2ଟି ପୋଖରୀ ସଫେଇ କରିଛନ୍ତି। ବୋଡ଼ାସ ଗ୍ରାମ ପଞ୍ଚାୟତବାସୀଙ୍କ ସେବା ଜାରି ରଖିଛନ୍ତି ପରାଜିତ ହେଲା ପରେ ମଧ୍ୟ। ଆଜି କିଛି ପଞ୍ଚାୟତବାସୀ ଓ ସହଯୋଗୀଙ୍କ ସହିତ ମିଶି ବାଲିଆପାଳ ବିଡିଓଙ୍କୁ ଭେଟି ଲୋକଙ୍କ ହକ୍ ଦାବିପତ୍ର ଦେବା ସହିତ ମୃତ୍ୟୁ ବ୍ୟକ୍ତିଙ୍କ ନାମରେ ଭତ୍ତା ଉଠାଇବା ଓ ମୃତ୍ୟୁ ବ୍ୟକ୍ତିଙ୍କ ନାମରେ ରେସନ ଚାଉଳ ଉଠାଇବା, ଏଭଳି ବିଭିନ୍ନ ପ୍ରସଙ୍ଗ ଗୁଡ଼ିକକୁ ନେଇ ବାଲିଆପାଳ ବିଡିଓଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ବାଲେଶ୍ୱରରୁ ଚନ୍ଦନ ଜେନାଙ୍କ ରିପୋର୍ଟ, କୁସୁମ ଟିଭି।